ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ କାଓକୁତେ। 18 ତାରିଖ ସକାଳେ ଗୁଜରାଟ ପୋରବନ୍ଦର ଓ ମୋହୁଲ ମଧ୍ୟରେ କରିବ ଲ୍ୟାଣ୍ଡଫଲ। ଆରମ୍ଭ ହୋଇଗଲାଣି ଝଡ଼ର ତାଣ୍ଡବ। କେରଳର ବହୁ ଅଞ୍ଚଳରେ ପ୍ରବଳ ବର୍ଷା। 2ଟି ରାଜ୍ୟରେ 6 ମୃତ। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ। ଗୁଜରାଟ, ଗୋଆ, କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା। ପ୍ରବାହିତ ହୋଇପାରେ 150 ରୁ 160 କିଲୋମିଟର ବେଗରେ ପବନ। ହାଇ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। 79ଟି NDRF ଟିମ୍ ମୁତୟନ। ନୌସେନା ଓ ତଟରକ୍ଷୀ ବାହିନୀ ସଜାଗ। ପ୍ରସ୍ତୁତିର ସମୀକ୍ଷା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଗ୍ରାମାଞ୍ଚଳରେ କୋଭିଡ ସଂକ୍ରମଣ ପରିପ୍ରେକ୍ଷୀରେ ନୂଆ SOP ଜାରି କଲେ କେନ୍ଦ୍ର ସରକାର। ସର୍ଭେଲାନ୍ସ, ସ୍କ୍ରିନିଂ ଓ ଆଇସୋଲେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ANM ମାନଙ୍କୁ ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂର ତାଲିମ ଦେବା ପାଇଁ ନିର୍ଦ୍ଦେଶ। ତ୍ରିସ୍ତରୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱାରୋପ। ଦେଶରେ କରୋନାର କରାଳ ରୂପ। 24 ଘଣ୍ଟା ଭିତରେ 3,11,170 ଜଣ ନୂଆ ସଂକ୍ରମିତ। 4,77 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦିଲ୍ଲୀରେ ଗତ 24 ଘଣ୍ଟାରେ 6,456 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ଆଉ 1 ସପ୍ତାହ ପାଇଁ ବଢିଲା ଲକଡାଉନ ଅବଧି। ପଶ୍ଚିମବଙ୍ଗ ଓ ପଞ୍ଜାବରେ ବି ବଢିଲା ଲକଡାଉନ। 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣ୍ୟତୟା ଗଙ୍ଗା ନଦୀ ଶଯ୍ୟାରେ ହୃଦୟ ବିଦାରକ ଦୃଶ୍ୟ। କାନପୁର ଓ କନୌଜରେ ଭାସୁଛି ଶହ ଶହ ଶବ। ଝୁଣି ଖାଉଛନ୍ତି ଚିଲ, ଶାଗୁଣା ଓ କୁକୁର। ନର୍କ ପରିବେଶ ଯୋଗୁଁ ଜନ ଅସନ୍ତୋଷ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ତଥାପି ଗମ୍ଭୀର। 24 ଘଣ୍ଟା ଭିତରେ 11,732 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 6,549 ଓ 5,163 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,710 ଜଣ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ଯୋଗୁଁ ଚଳଚ୍ଚିତ୍ର ଓ ଟିଭି ସିରିଏଲର ଇନ୍ଡୋର ଏବଂ ଆଉଟଡୋର ସୁଟିଂ ବନ୍ଦ। ନିର୍ଦ୍ଦେଶ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଝାରପଡ଼ା ଜେଲରେ କରୋନା ସଂକ୍ରମଣ, ଜଣେ କଏଦୀଙ୍କ ମୃତ୍ୟୁ। ବିବାହ ଉତ୍ସବ ପୂର୍ବରୁ ବର କନ୍ୟା ଓ 50 ଜଣ ଅତିଥିଙ୍କ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 24 ଘଣ୍ଟା ଭିତରେ ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 19 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ଅନୁଗୁଳ ଓ ରାୟଗଡ଼ା ଜିଲ୍ଲାରୁ 3 ଜଣ, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଏବଂ ପୁରୀ, ଗଜପତି ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 1 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,313ରେ। ଲକଡାଉନ ଓ ସଟଡାଉନ ଯୋଗୁଁ ରାଜ୍ୟରେ କମିଲା କାରବାର। 40% ବ୍ୟବସାୟ ହ୍ରାସ। ପୂର୍ବରୁ ମାସିକ 12,000 କୋଟି ଟଙ୍କାର ବ୍ୟବସାୟ ହେଉଥିବା ବେଳେ ଏବେ 8,000 କୋଟି ଟଙ୍କାକୁ ହ୍ରାସ। ସୂଚନା ଦେଲେ ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ଓଡ଼ିଶାର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅକ୍ସିଜେନ୍ ପ୍ଲାଣ୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ 40ଟି ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ପାଇଁ ନିଷ୍ପତ୍ତି। 24 ଘଣ୍ଟା ଭିତରେ ରାଜ୍ୟରୁ 777ଟି ଅକ୍ସିଜେନ୍ ଟ୍ୟାଙ୍କର ଯୋଗାଣ। ମନା ମାନୁନାହାନ୍ତି ଅମାନିଆ, ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। 24 ଘଣ୍ଟା ଭିତରେ 16,37,900 ଟଙ୍କା ଜୋରିମାନା ଆଦାୟ। 22 ଜଣ ଗିରଫ, 110ଟି ଗାଡି ଜବତ। ଲକଡାଉନ ଅବଧି ବୃଦ୍ଧି ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭ ଅନୁକୂଳ ହେବା ପରେ ରବିବାରଠାରୁ ରଥ ଖଳାରେ ଆରମ୍ଭ ହୋଇଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ଶ୍ରୀନର ସମ୍ମୁଖସ୍ଥ ରଥ ଖଳା ହୋଇ ଉଠିଛି ଚଳଚଞ୍ଚଳ। ପ୍ରଥମ ଦିବସରେ 3 ରଥ ପାଇଁ ତୁମ୍ବକଟା ଆରମ୍ଭ ହୋଇଛି। 11 ଜଣ ବିଶ୍ୱକର୍ମା ମହାରଣା, 6 ଜଣ ଭୋଇ ସେବକ ଓ 4 ଜଣ କରତିଆ ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରଥମ ଦିନରେ 3ଟି ତୁମ୍ବ କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 42ଟି ତୁମ୍ବ ନିର୍ମିତ ହେବ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16ଟି, ପ୍ରଭୁ ବଳଭଦ୍ରଙ୍କ ରଥର 14ଟି ଓ ଦେବୀ ସୁଭଦ୍ରାଙ୍କ ରଥର 12ଟି ଚକ ନିର୍ମାଣ ପାଇଁ ତୁମ୍ବ କଟାଯାଇଛି। ଏବର୍ଷ ରଥ କାମରେ ନିୟୋଜିତ ସେବକମାନଙ୍କୁ 10% ଅଧିକ ମଜୁରୀ ପ୍ରଦାନ କରାଯାଉଛି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ରଥ ନିର୍ମାଣ କାର୍ଯ୍ୟରେ ଗ୍ରହଣ କରାଯାଇଛି ସମସ୍ତ ସତର୍କତାମୂଳକ ପଦକ୍ଷେପ। ନିର୍ମାଣ କାର୍ଯ୍ୟରେ ଲାଗିଥିବା ସମସ୍ତ ମହାରଣା ଓ ଭୋଇ ସେବକଙ୍କର ଥର୍ମାଲ ସ୍କାନିଂ କରାଯାଇଛି। ଯେଉଁମାନଙ୍କ ଶରୀରରେ ଅଧିକ ଉତ୍ତାପ ରହିଥିବା ପରୀକ୍ଷାରୁ ଜଣାପଡୁଛି ସେମାନଙ୍କୁ ଔଷଧ ପ୍ରଦାନ କରାଯାଇ ଆଇସୋଲେସନରେ ରଖାଯାଉଛି। ରଥ ଖଳାକୁ ଧଳା କଣାରେ ଆବୃତ କରାଯାଇଥିବା ବେଳେ ଖଳା ନିକଟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବିଭିନ୍ନ ବଣଖଣ୍ଡରୁ ରଥ କାଠ ପୁରୀରେ ପହଞ୍ଚିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଗତ ସରସ୍ୱତୀ ପୂଜାରେ ରଥ କାଠ ପହଞ୍ଚିବା ଆରମ୍ଭ ହୋଇଥିଲା। ରାମନବମୀରେ କଟକ ଖପୁରିଆ ସମିଲରେ ବିଧି ଅନୁଯାୟୀ ଆରମ୍ଭ ହୋଇଥିଲା ରଥ କାଠର ଚିରଟ କାର୍ଯ୍ୟ। ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟରେ ଅଧିକ ମହାରଣା ଓ ଭୋଇ ସେବକ ନିୟୋଜିତ ହେବେ। ମୃଷ୍ୟ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହେବ। COVID-19 ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା ସତ୍ତ୍ୱେ ମହାପ୍ରଭୁଙ୍କ ନୀତିକାନ୍ତି ଓ ପ୍ରାଚୀନ ପରମ୍ପରା ଯଥାରୀତି ସମ୍ପନ୍ନ ହେଉଛି। ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଭକ୍ତମାନଙ୍କୁ ଯାତ୍ରାରେ ସାମିଲ ହେବାର ସୁଯୋଗ ଦିଆଯାଉ ନାହିଁ। ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ମଧ୍ୟରେ COVID-19 ନ ବ୍ୟାପିବା ପାଇଁ ବହୁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ SP ଓ ଶ୍ରୀମନ୍ଦିର ଅଧିକାରୀମାନେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ନୀତିକାନ୍ତି ଅବ୍ୟାହତ ରଖିବା ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରାଚୀନ କାଳରୁ ରହିଆସିଥିବା ପରମ୍ପରା ଅବ୍ୟାହତ ରଖିବା ଓ ମହାପ୍ରଭୁଙ୍କ ନୀତିକାନ୍ତି ଯଥାରୀତି ସମ୍ପନ୍ନ କରିବା ପାଇଁ ଆବଶ୍ୟକୀୟ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯିବା ନେଇ ବୈଠକରେ ସର୍ବସମ୍ମତ ପ୍ରକାଶ ପାଇଥିଲା। ବର୍ତ୍ତମାନ ଅବସ୍ଥାରେ ସେବାୟତ ପରିବାରଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ହେଲେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସମ୍ପାଦନ, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରାରେ ବାଧା ଉପୁଜିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ମନ୍ଦିରରେ ଜୁନ 15 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ସହାୟତାରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି ସମ୍ପନ୍ନ ହେବ। ପୂର୍ବରୁ ରହିଥିବା ସମସ୍ତ ପ୍ରତିଷେଧମୂଳକ ବ୍ୟବସ୍ଥା ଜାରି ରହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସାମୟିକ ଭାବେ SOP ସମ୍ପର୍କରେ ସମୀକ୍ଷା କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 255384। ପେଣ୍ଠଘଟାରେ ଥିବା ଭଣଜା ଘରକୁ ବୁଲିବା ପାଇଁ ଆସିଥିବା ସମ୍ବଲପୁରର ଟି ଗୋଦାବରୀ ପାତ୍ର ବୟସ 66 ମୃତ୍ୟୁ ଘଟିଛି। ଶନିବାର ରାତିରେ ଗୋଦାବରୀ ଖାଇ ପିଇ ଶୋଇବା ପରେ ହଠାତ୍ ଅସୁସ୍ଥ ହୋଇପଡିବା ପରେ ତାଙ୍କୁ ପୁରୀ ବଡ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଦାବରୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ପୋଖରୀରେ ମାଛ ଧରା ଦେଖୁଥିବା ବେଳେ ବାଲିପଡାର ଅଲିଆ ଜେନାଙ୍କ ପୁଅ ଦୀପୁନ ଜେନା ବୟସ 40 ଏକ ଅଜଣା ସାପ କାମୁଡି ଦେବାରୁ ଗ୍ରାମର ଲୋକମାନେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସୋମବାର ଠାରୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ହେବ ନାହିଁ। ଏହା ପରିବର୍ତ୍ତେ ଷ୍ଟେସନ ରୋଡ ସ୍ଥିତ ପୁରୀ ଜିଲ୍ଲା ସ୍କୁଲ, ଦାମୋଦର ରୋଡ ସ୍ଥିତ ବେଟ୍ରିକ ସ୍କୁଲ, ଲୋକନାଥ ରୋଡର ଗଦାଧର ହାଇସ୍କୁଲ, VIP ରୋଡର କନଭେଣ୍ଟ ସ୍କୁଲ, ବଡଦାଣ୍ଡ ସ୍ଥିତ ବଳଗଣ୍ଡି ହାଇସ୍କୁଲ ଓ ଭୋଳାନାଥ ବିଦ୍ୟାପୀଠରେ ଟିକାକରଣ କରାଯିବ। ସକାଳ 8 ମଧ୍ୟାହ୍ନ 12 ଓ ଅପରାହ୍ନ 3 ସନ୍ଧ୍ୟା 6 ପର୍ଯ୍ୟନ୍ତ ଟିକାକରଣ କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ସୂଚନା ମିଳିଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ପୁରୀ ସହରର ମୁଖ୍ୟ ରାସ୍ତା ବଡଦାଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ ଅଭିଯାନ ଆରମ୍ଭ ହୋଇଛି। ପୁରୀ ସହରରେ ବୁଲା ଗାଈ ଷଣ୍ଢ ଓ କୁକୁରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଜଣେ ଶିଶୁ କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଛି। ତେଣୁ କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ପ୍ରାଣୀଧନ ଚିକିତ୍ସାଳୟ ଓ ପୌର ସଂସ୍ଥାର ବୈଠକ ପରେ ଏବେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରାଯାଉଛି। ପୌର ସଂସ୍ଥାର କର୍ମଚାରୀମାନେ କୌଶଳ କ୍ରମେ କୁକୁରମାନଙ୍କୁ ଧରି ନେଇ ବନ୍ଧ୍ୟାକରଣ କରୁଛନ୍ତି। ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ପୁରୀ ଜିଲ୍ଲାକୁ 7000 କ୍ୱିଣ୍ଟାଲ ଧାନ ବିହନ ଅଣାଯାଇଛି। ସାତଶଙ୍ଖ ନିକଟସ୍ଥ ଗୋଦାମରେ ଏହି ଧାନକୁ ରଖାଯାଇଛି। ଅକ୍ଷୟ ତୃତୀୟ ଅବସରରେ ଏଥିମଧ୍ୟରୁ କିଛି ବିହନ ବଣ୍ଟନ କରାଯାଇଥିବା ବେଳେ ରବିବାର ଠାରୁ ଚାଷୀମାନଙ୍କ ମଧ୍ୟରେ ଏହି ବିହନ ବଣ୍ଟନ କରାଯାଇଛି। ପିପିଲିରେ 6000 କ୍ୱିଣ୍ଟାଲ ବିହନ ମହଜୁଦ ରହିଥିବା ଜଣାପଡିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ସଟଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ହୋଇଯାଇଥିବାରୁ ଅସହାୟ ବ୍ୟକ୍ତି ଓ ବୁଲା ଗାଈଗୋରୁ ଏବଂ କୁକୁରମାନେ ଖାଦ୍ୟ ପାଉନାହାନ୍ତି। ଦି ମିରର ଅନୁଷ୍ଠାନ ପକ୍ଷରୁ ସ୍ୱେଚ୍ଛାସେବୀମାନେ ପୁରୀ ସହରରେ ବୁଲା ଗାଈଗୋରୁ ଓ ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଦି ମିରର ସଭାପତି ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା। ଦେବେନ୍ଦ୍ର ପ୍ରଧାନ, ସନ୍ଦୀପ ପ୍ରଧାନ, ନାରାୟଣ ଜେନା, ପ୍ରଶାନ୍ତ ମହାପାତ୍ର, ସନ୍ତୋଷ ମହାନ୍ତି, ସୌମେନ୍ଦ୍ର ନାୟକ, ଦୀପକ ଗୁପ୍ତା, ପ୍ରଦୋଷ ପ୍ରଧାନ, ଅବିନାଶ ପ୍ରଧାନ, କେଶବ ବାରିକ ପ୍ରମୁଖ ଏହି ସେବା କାର୍ଯ୍ୟ କରିଥିଲେ। ରୋଟାରୀ କ୍ଲବର ସମ୍ପାଦକ ଦେବଦତ୍ତ ଷଡଙ୍ଗୀ, ଦି ମିରର ରବୀନ୍ଦ୍ର ପାତ୍ର, ପ୍ରଭାସ ପ୍ରଧାନ, ଧୀରେନ ସାହୁ, ସୁରେନ୍ଦ୍ର ସାହୁ, ଗୋବିନ୍ଦ ପ୍ରସାଦ ମହାନ୍ତି ଓ ସସ୍ମିତା ସାହୁ ଅନୁଷ୍ଠାନର ଏହି କାର୍ଯ୍ୟରେ ସହାୟତା କରିଥିଲେ। ଲକଡାଉନ ଓ ସଟଡାଉନ ସତ୍ତ୍ୱେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଜିଲ୍ଲାର 4 ପୌରାଞ୍ଚଳ, 11 ବ୍ଲକରେ 390 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସର୍ବାଧିକ 142 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନିମାପଡ଼ା ଏନ୍ଏସ୍ସି ଅଞ୍ଚଳରେ 11 ଜଣ, କୋଣାର୍କ ଏନ୍ଏସ୍ସି ଅଞ୍ଚଳରେ ଜଣେ ଓ ପିପିଲି ଏନ୍ଏସ୍ସି ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକରେ ସର୍ବାଧିକ 42 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି ଅସ୍ତରଙ୍ଗ ବ୍ଲକ। ଏହି ବ୍ଲକରେ 25 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକରେ 15 ଜଣ, ଡେଲାଙ୍ଗ ବ୍ଲକରେ 9 ଜଣ, ଗୋପ ବ୍ଲକରେ 20 ଜଣ, କାକଟପୁର ବ୍ଲକରେ 8 ଜଣ, କଣାସ ବ୍ଲକରେ 18 ଜଣ, କୃଷ୍ଣପ୍ରସାଦ ବ୍ଲକରେ 14 ଜଣ, ନିମାପଡ଼ା ବ୍ଲକରେ 20 ଜଣ, ପିପିଲି ବ୍ଲକରେ 21 ଜଣ ଓ ସତ୍ୟବାଦୀ ବ୍ଲକରେ 26 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାର 10 ଜଣଙ୍କୁ ମିଶାଇ ଜିଲ୍ଲାରେ 390 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି। ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ସର୍ବାଧିକ 11 ଜଣ, ବାଲିଗୁଆଳି ପଞ୍ଚାୟତରେ 6 ଜଣ, ଧୀର ହରେକୃଷ୍ଣପୁର ପଞ୍ଚାୟତରେ 4 ଜଣ, ଚନ୍ଦନପୁର ପଞ୍ଚାୟତରେ 5 ଜଣ, କାଶୀ ହରିପୁର ପଞ୍ଚାୟତରେ 4 ଜଣ, ମାଳତୀପାଟପୁର ପଞ୍ଚାୟତରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାଇପୁର, ବିଜୟ ରାମଚନ୍ଦ୍ରପୁର, ବୀର ବଳଭଦ୍ରପୁର, ବୀର ନରସିଂହପୁର, ଚାଳିଶବାଟିଆ, ଗଙ୍ଗା ନାରାୟଣପୁର, କହ୍ନେଇ ବିଦ୍ୟାଧରପୁର, କେରାଣ୍ଡିପୁର, ପ୍ରତାପ ପୁରୁଷୋତ୍ତମପୁର ଓ ସମଙ୍ଗରା ପଞ୍ଚାୟତରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 3 ଜଣ, 2 ନମ୍ବରରୁ 4 ଜଣ, 3 ନମ୍ବରରୁ 4 ଜଣ, 5 ନମ୍ବରରୁ 2 ଜଣ, 6 ନମ୍ବରରୁ 3 ଜଣ, 7 ନମ୍ବରରୁ 4 ଜଣ, 8 ନମ୍ବରରୁ 4 ଜଣ, 10 ନମ୍ବରରୁ ଜଣେ, 13 ନମ୍ବରରୁ 5 ଜଣ, 14 ନମ୍ବରରୁ 6 ଜଣ ଓ 15 ନମ୍ବର ୱାର୍ଡରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି 8 ନମ୍ବର ୱାର୍ଡରୁ 6 ଜଣ, 19ରୁ 2 ଜଣ, 20ରୁ 3 ଜଣ, 21ରୁ 13 ଜଣ, 22ରୁ 3 ଜଣ, 23ରୁ 10 ଜଣ, 24ରୁ 7 ଜଣ, 26ରୁ 4 ଜଣ,
27 ରୁ 7 ଜଣ, 28 ରୁ 11 ଜଣ, 29 ରୁ ସର୍ବାଧିକ 14 ଜଣ, 30 ନମ୍ବର ୱାର୍ଡରୁ 3 ଜଣ ଓ 31 ନମ୍ବର ୱାର୍ଡରୁ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ୍ ପାରୋ। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ ସୁହାଏ, କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି, ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ। ତେବେ ସେମାନଙ୍କ ସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣ ଗୁଡିକ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ପ୍ରଦୂଷଣ। ଘରଚଟିଆମାନେ ସାଧାରଣତଃ ଶସ୍ୟ ଜାତୀୟ ଦାନା ଏବଂ କୀଟପତଙ୍ଗ ଖାଇଥାନ୍ତି। ଚାରିପଟେ ଧାନ କ୍ଷେତ ଥିଲେ ସେମାନେ ପ୍ରଚୁର ଖାଦ୍ୟ ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଚାଷ ଜମି କମିଗଲାଣି। ସେହିପରି ଚାରିଆଡେ କଂକ୍ରିଟ ଘର ନିର୍ମାଣ ହେବା ଦ୍ୱାରା ସେମାନଙ୍କର ବାସ ଉପଯୋଗୀ ସ୍ଥାନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ବାୟୁ ପ୍ରଦୂଷଣ। କୀଟନାଶକର ବହୁଳ ବ୍ୟବହାର ଏମାନଙ୍କ ଉପରେ କୁପ୍ରଭାବ ପକାଉଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ ଯୋଗୁଁ ସେଥିରୁ ବାହାରୁଥିବା ମାଇକ୍ରୋୱେଭ ବିକିରଣ ଚଢେଇମାନଙ୍କ ପାଇଁ କ୍ଷତିକାରକ, ତେଣୁ ସେଗୁଡିକ ଘରଚଟିଆଙ୍କ ପାଇଁ କାଳ ସାଜିଛି। ଏସବୁ କାରଣରୁ ଘରଚଟିଆ ଲୋପ ପାଇବାରେ ଲାଗିଛନ୍ତି ବୋଲି ପକ୍ଷୀ ବିଶାରଦମାନେ କହନ୍ତି।
2007 ରୁ ଘରଚଟିଆଙ୍କ ସଂରକ୍ଷଣ ପାଇଁ କାମ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ସମିତି ପୁରୁଣାବନ୍ଧ ଗ୍ରାମରୁ ଏ ସଂରକ୍ଷଣ କାମ ଆରମ୍ଭ କରିଥିଲା। ସେତେବେଳେ ସେଠାରେ ମାତ୍ର 7ଟି ଘରଚଟିଆ ଥିଲେ। ସମିତିର ଉଦ୍ୟମ କ୍ରମେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସମିତି ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାଡ଼ିରେ ସଜନା, ନିମ୍ବ, ବରକୋଳି ଗଛ ଲଗାଇବାକୁ କୁହାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ 2011 ମସିହାରୁ ପ୍ରତିବର୍ଷ ଆମେ ବିଶ୍ୱ ଘରଚଟିଆ ଦିବସ ପାଳନ କରିଆସୁଛୁ। ଏମାନଙ୍କ ସଂରକ୍ଷଣ ପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ସହିତ କାମ କରିବା ଉଚିତ। ଭୁବନେଶ୍ୱରରେ ଘରଚଟିଆ ସଂରକ୍ଷଣ ପାଇଁ ଓପନ୍ ୱାଇଲ୍ଡ ଲାଇଫ୍ ଲାଉଞ୍ଜ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ଏହି ସଂସ୍ଥା ପକ୍ଷରୁ ଘରଚଟିଆଙ୍କ ନିମନ୍ତେ ପ୍ଲାଏଉଡ୍ରେ ସ୍ପାରୋ ବକ୍ସ ତିଆରି କରାଯାଇ ଯେଉଁଠାରେ ଘରଚଟିଆ ଦେଖାଯାଉଛନ୍ତି ସେଠାରେ ଲଗାଯାଉଛି। ଯେଉଁ ସ୍ଥାନରେ ଏହି ବକ୍ସ ଲଗାଯାଇଛି ସେଠାରେ ଘରଚଟିଆ ବାସ କରିବା ସହିତ ବଂଶ ବିସ୍ତାର କରୁଛନ୍ତି। ଭୁବନେଶ୍ୱରର ଶିଖରଚଣ୍ଡୀ, ଭରତପୁର ଆଦି ଅଞ୍ଚଳରେ ଏହି କାମ କରାଯାଇଛି, ଫଳରେ ସେମାନେ ସୁରକ୍ଷିତ ରହିବା ସହିତ ବଂଶ ବିସ୍ତାର ମଧ୍ୟ କରିପାରିବେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78% ଥିବା ବେଳେ ଅପରାହ୍ନରେ 80% ରହିଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।